ଓଡ଼ିଆ ପଣ୍ଡିତ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଶୋଇବା ପୂର୍ବରୁ ଆପଣ ଏହିସବୁ ଜିନିଷ ତକିଆ ତଳେ ରଖିକି ଶୋଇବେ, ତେବେ ଆପଣଙ୍କ ଭାଗ୍ୟ ବଦଳିଯିବ। ତେବେ କ'ଣ ରହିଛି ସେ ଜିନିଷଗୁଡ଼ିକ, ଆଜି ଭିଡ଼ିଓରେ ଗୋଟି ଗୋଟି କରି ଆପଣ ଦେଖିପାରିବେ। ଆଉ ଯଦି ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ପଣ୍ଡିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଧିକାଂଶ ସମୟରେ ଆପଣ ଦେଖିଥିବେ କି ପିଲାମାନେ ଶୋଇବା ସମୟରେ ଡରିଥାନ୍ତି, ସେଥିପାଇଁ ଆପଣ ତାଙ୍କ ମୁଣ୍ଡ ପାଖରେ କଇଁଚି, ଛୁରୀ କିମ୍ବା କୌଣସି ଲୁହାରେ ତିଆରି ଧାତୁ ରଖନ୍ତୁ। ଏହି କଇଁଚି ଓ ଛୁରୀ ପାଖରେ ଥିବା ନକାରାତ୍ମକ ଶକ୍ତିକୁ ଦୂର କରିଦିଏ। ତକିଆ ତଳେ ଲୁହାର ଛୁରୀ କଇଁଚି ରଖିବା ଦ୍ୱାରା ଏହା ସବୁ ଖରାପ ପ୍ରଭାବକୁ ଦୂର କରିଥାଏ ଏବଂ କୌଣସି ନକାରାତ୍ମକ ପ୍ରଭାବକୁ ପାଖକୁ ଆସିବାକୁ ଦିଏ ନାହିଁ। ଦ୍ୱିତୀୟରେ, ଶୋଇବା ସମୟରେ ନିଜ ତକିଆ ତଳେ ରସୁଣ ପାଖୁଡ଼ା ରଖିବା ଦ୍ୱାରା ସେହି ସ୍ଥାନରେ ମଧ୍ୟ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଏହା ନକାରାତ୍ମକ ପ୍ରଭାବକୁ ଦୂର କରିଥାଏ। ତାପରେ ପରୀକ୍ଷାରେ ଯଦି ଡରୁଛନ୍ତି, ଭଲସେ ନିଦ ହେଉନାହିଁ, ତେବେ ତକିଆ ପାଖରେ ଏକ ରସୁଣ ରଖିକି ଶୋଇପାରିବେ। ଯଦି ଆପଣ ଠିକ୍ସେ ଶୋଇପାରୁନାହାନ୍ତି, ମନ ଚଞ୍ଚଳ ଆଉ ବ୍ୟାକୁଳ ହେଉଛି, ତେବେ ସବୁଜ ଅଳେଇଚ ତକିଆ ତଳେ ରଖିକି ଶୁଅନ୍ତୁ, ଦେଖିବେ ଏହାଦ୍ୱାରା ଆପଣଙ୍କୁ ବହୁତ ବଢ଼ିଆ ନିଦ ଆସିବ। ତେଣୁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଯଥାସମ୍ଭବ ପସନ୍ଦ ଆସିଥିବ। ସେଥିଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ନମସ୍କାର।